ନମସ୍କାର ବନ୍ଧୁମାନେ, ଆଜି ଆମେ ଶୁଣିବା ଓ ଅନୁଭବ କରିବା ଓଡ଼ିଶାର ପବିତ୍ର ଭୂମିରେ ବସିଥିବା ଜଗତଜନନୀ ମା ମଙ୍ଗଳାଙ୍କର ଅଲୌକିକ କାହାଣୀ। ପୁରୀ ଜିଲ୍ଲାର କାକତପୁର ନାମକ ସ୍ଥାନରେ ପ୍ରାଚୀ ନଦୀ କୂଳରେ ବସିଛନ୍ତି ଶକ୍ତିର ଅବତାର ମା ମଙ୍ଗଳା। ମାଙ୍କର ଏହି ମନ୍ଦିର ହେଉଛି ଭକ୍ତମାନଙ୍କର ଅଟୁଟ ଶ୍ରଦ୍ଧା ଓ ଆସ୍ଥାର କେନ୍ଦ୍ର। କୁହାଯାଏ, ଯେ କୌଣସି ଭକ୍ତ ନିଷ୍ଠାର ସହିତ ମାଙ୍କୁ ଡାକେ, ମା ନିଶ୍ଚୟ ତାଙ୍କର ମନୋକାମନା ପୂରଣ କରନ୍ତି। ପ୍ରାଚୀନ ସମୟରେ ଏହି ଅଞ୍ଚଳ ଜଙ୍ଗଲ ଓ ନଦୀରେ ଘେରା ଥିଲା। ସେତେବେଳେ ଏକ ଭକ୍ତ ବ୍ରାହ୍ମଣ ଦିନରାତ୍ରି ମାଙ୍କର ଉପାସନା କରୁଥିଲେ। ଏକ ଦିନ ସେ ବ୍ରାହ୍ମଣଙ୍କୁ ମା ମଙ୍ଗଳା ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, "ମୁଁ ଏହି ସ୍ଥାନରେ ଅଛି, ମୋତେ ଖୋଜି ବାହାର କର ଓ ପୂଜା କର।" ପରବର୍ତ୍ତୀ ଦିନ ସେ ବ୍ରାହ୍ମଣ ଗ୍ରାମବାସୀଙ୍କୁ ନେଇ ସେହି ସ୍ଥାନକୁ ଯାଇଥିଲେ ଏବଂ ଏକ ପବିତ୍ର ବିଗ୍ରହ ଖୋଜି ପାଇଲେ। ତାପରେ ସେଠାରେ ମନ୍ଦିର ନିର୍ମାଣ ହେଲା ଏବଂ ମା ମଙ୍ଗଳାଙ୍କ ପୂଜା ଆରମ୍ଭ ହେଲା। ସବୁଠାରୁ ଅଦ୍ଭୁତ କାହାଣୀ ହେଉଛି ଜଗନ୍ନାଥ ମନ୍ଦିରର ନବକଳେବର ସହିତ ମାଙ୍କର ସମ୍ବନ୍ଧ। ନବକଳେବର ସମୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ନୂତନ ଦାରୁ, ଅର୍ଥାତ୍ ପବିତ୍ର ନିମ ଗଛ ଖୋଜାଯାଏ। କିନ୍ତୁ ଏହି ପବିତ୍ର ଦାରୁ କେଉଁଠି ମିଳିବ, ସେଥିରେ ମନୁଷ୍ୟମାନେ ଅସମର୍ଥ ହୁଅନ୍ତି। ସେତେବେଳେ ପୁରୀର ପୂଜାରୀମାନେ କାକତପୁରକୁ ଆସି ମା ମଙ୍ଗଳାଙ୍କୁ ପ୍ରାର୍ଥନା କରନ୍ତି। ମାଙ୍କୁ ଖୁସି କରିବା ପାଇଁ ବିଶେଷ ପୂଜା ହୁଏ ଏବଂ ପୂଜାରୀମାନେ ମନ୍ଦିରରେ ଶୟନ କରନ୍ତି। ସେହି ରାତ୍ରିରେ ମା ମଙ୍ଗଳା ସ୍ୱପ୍ନରେ ଦେଖାଦେଇ ଦାରୁ ଗଛର ସଠିକ୍ ସ୍ଥାନ ସୂଚନା ଦେଇଥାନ୍ତି। ପରବର୍ତ୍ତୀ ଦିନ ପୂଜାରୀମାନେ ସେହି ସ୍ଥାନକୁ ଯାଇ ମାଙ୍କ ଦେଇଥିବା ସମସ୍ତ ଚିହ୍ନ ସହିତ ମିଳୁଥିବା ଗଛକୁ ଖୋଜି ପାଆନ୍ତି। ଏହିପରି ମା ମଙ୍ଗଳାଙ୍କର ଆଶୀର୍ବାଦ ବିନା ନବକଳେବର କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ଏହା ଦେଖାଏ ଯେ ମା ମଙ୍ଗଳା ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଏକ ଅଖଣ୍ଡ ଅଂଶ। ମା ମଙ୍ଗଳା କେବଳ ଶକ୍ତିର ଦେବୀ ନୁହେଁ, ସେ ଭକ୍ତମାନଙ୍କ ଜୀବନରେ ଆଶା ଓ ଆସ୍ଥାର ପ୍ରଦୀପ। ଆଜି ମଧ୍ୟ ହଜାର ଭକ୍ତ କାକତପୁରକୁ ଆସି ମାଙ୍କ ଦର୍ଶନ କରନ୍ତି ଏବଂ ତାଙ୍କର ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି। ଭକ୍ତଙ୍କ ଅଦ୍ଭୁତ କାହାଣୀ। ଏକ ସମୟରେ ଗାଁର ଏକ ଗରିବ ମହିଳା ତାଙ୍କ ପୁଅର ରୋଗରେ ଦୁଃଖିତ ଥିଲେ। ସେ ଦିନରାତି ମାଙ୍କୁ ପ୍ରାର୍ଥନା କଲେ, "ମା, ମୋ ପୁଅକୁ ବଞ୍ଚାଇ ଦିଅ।" ସେହି ରାତ୍ରିରେ ମା ମଙ୍ଗଳା ସ୍ୱପ୍ନରେ ଆସି ଏକ ଔଷଧ ଉପାୟ କହିଦେଇଥିଲେ। ପରବର୍ତ୍ତୀ ଦିନ ସେ ତାହା କରିଲେ ଏବଂ ଆଶ୍ଚର୍ଯ୍ୟ, ତାଙ୍କ ପୁଅ ସୁସ୍ଥ ହେଲା। ଏକ ବ୍ୟାପାରୀ ସମୁଦ୍ରରେ ବିପଦରେ ପଡ଼ିଗଲେ। ତାଙ୍କ ନୌକା ଡୁବିବାକୁ ଲାଗିଲା। ସେ ମା ମଙ୍ଗଳାଙ୍କୁ ଡାକିଲେ, "ମା, ମୋତେ ବଞ୍ଚାଅ।" ହଠାତ୍ ସମୁଦ୍ର ଶାନ୍ତ ହେଲା ଏବଂ ସେ ସୁରକ୍ଷିତ ଭାବେ ବାହାରିଲେ। ସେ ଫେରିଆସି ମାଙ୍କୁ ମନ୍ଦିରରେ ଧନ୍ୟବାଦ ଦେଲେ। ଏକ ଯୁବକ ଜୀବନରେ ବହୁତ ସମସ୍ୟାରେ ପଡ଼ିଥିଲେ। କାମ, ଧନ, ଶାନ୍ତି କିଛି ମିଳୁନଥିଲା। ସେ ମାଙ୍କୁ ଭକ୍ତି ସହିତ ପୂଜା କଲେ। କିଛି ଦିନ ପରେ ତାଙ୍କ ଜୀବନରେ ସବୁକିଛି ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ଏହା ଦେଖାଏ, ମା ମଙ୍ଗଳା ଭକ୍ତଙ୍କ ଜୀବନରେ ଆଶାର ଆଲୋକ ଜ୍ୱଳାଇଥାନ୍ତି। ସମାପ୍ତି। ମା ମଙ୍ଗଳା କେବଳ ଏକ ଦେବୀ ନୁହେଁ, ସେ ହେଉଛନ୍ତି ଭକ୍ତଙ୍କ ଜୀବନର ଆଶା, ଭରସା ଓ ଶକ୍ତି। ଯେଉଁମାନେ ନିଷ୍ଠାର ସହିତ ମାଙ୍କୁ ଡାକନ୍ତି, ମା ସେମାନଙ୍କୁ କେବେ ନିରାଶ କରନ୍ତି ନାହିଁ। ଜୟ ମା ମଙ୍ଗଳା।